ମା କ'ଣ ଘଷି ପାରୁଛ କି? ହଁ ଲୋ ମା, ଆଉ ଏଇ ଗ୍ୟାସ୍ ତ ଏତେ ରେଟ୍, ଆଉ ସବୁ କଥା ତ ଏତେ ରେଟ୍, ଆଉ ନବୀନ ଥିଲା ବୋଲି ଟିକେ ଭାଗେ ଥିଲା, ମୋଦି ଆଇଛି ବେଶୀ ରେଟ୍। ଆଉ କ'ଣ କରିବୁ, ଘଷି ପାରିକି ଚୁଲି ଲଗେଇବୁ, କେତେ ଗ୍ୟାସ୍ କିଣିବୁ, 1000 ଲେଖେ ଗ୍ୟାସ୍। ଓହୋ। ଆଉ କ'ଣ କରିବି, କାଠ ଖୁଣ୍ଟ କିଏ ଯିବ ଆଣିବ? ଏଇ ଘଷି ଦିଦିଟା ପାରି ଦେଇକି ରଖିଥିଲେ, ଭାତ ଗୁଣ୍ଡାକୁ କରିବୁ ତ। ଭଲ ଆଉ। ଆଉ କ'ଣ କରିବି, ଏତେ ରେଟ୍ରେ କେତେ ରୋଜଗାର ଥିଲେ ସିନା ଗ୍ୟାସ୍ ମାସକୁ ଗୋଟେ ଆଣିବି, ଆଉ ରୋଜଗାର ତ ନାହିଁ, କେତେ ଆଣିବୁ ଗ୍ୟାସ୍ କିଣିକି? ଚୁଲିରେ ଚାଉଳ ମୁଣ୍ଡେ ପକେଇବୁ ଆଉ। ହଉ ଭଲ।